ପିଛା ଖାଉଛି ଲଙ୍କା ନା ଯାହା କେତେ ଲଙ୍କା ଖାଇବ ସେ ଲଙ୍କା ଖାଉଛି ଖାଇବ ଦି ଚାରି ଛଅଟା ଖଣ୍ଡେ ଖାଇବ ସବୁ ରାକ ଖାଇବ ନା କ'ଣ ସେ ଆମେମାନେ ଲଙ୍କା ଖାଇବାକୁ ଇଏ ହେଉଛି ସେ ସବୁ ଗୁଡା ଖାଇବନି ନା ମଞ୍ଜି ଦୁଇ ତିନିଟା ଖାଇବ ସେଥିପାଇଁ ତା ରସ ଦରକାର ନା କେତେ ରାଗ ରାଗ ଟିକେ ଦରକାର ଯାହା ହଉ ଲଙ୍କା ଖାଇଲେ ପୋଷା ମାନିଯିବ ଲଙ୍କା ଖାଇଲେ ପୋଷା ମାନିବ ପୋଷା ମାନିବନି ହେଲା ତାକୁ ଖାଇଦେଲେ ତା ପେଟ ପୁରିଗଲେ ସେ ମାରିବନି ହେଲା ତମେ ଏରା କେ ଜାଣିଲ କେମିତି ଦେଖୁନ କିଛି କିଛି କଣ୍ଟା ଭାଙ୍ଗିଦେଲେ ତାକୁ ଧରିବା କଣ ମୂଲ୍ୟ ରହିବ ତମେ ଯୋଉ କଥା କହୁଛ ତାକୁ ଛାଡିଦେବେ ଜଙ୍ଗଲରେ ସେ ପୁଣି ଯେତେବେଳେ ପୁଣି ଯିବେ ସେଟା ଭାଙ୍ଗିଦେଲେ ମାନେ ଧରିକି ତାକୁ କିଛି ମୂଲ୍ୟ ନାହିଁ ଜାଣି ଯିଏ ଦେଖିବ ତ ତାନ୍ତା ଗୋଡ ଭାଙ୍ଗି ଦେଇଛ ସେ କାମୁଡ଼ିବ କହୁଥିଲେ କାମୁଡ଼ିବ ସେ କହୁଥିଲେ ହେଲା ନା ହବନି ଆଉ ରାଗ ଶାନ୍ତ ହବ ନାଇଁ ସେ ନ ଖାଇଲେ ଦି ଚାରିଟା ମଞ୍ଜି ଖାଇନି ବା ବିଲକୁଲ ସେ କୋଉଟା ଖାଇବା ଆମେ ଜାଣିଛେ ନା କଣ ସେ କୋଉଟା ଖାଇବା ଆମେ ଜାଣିଛେ କି ସବୁ ନକା ଖାଇବ ସବୁ ଖାଇବ କୋଉଠି ଦେଖିଲ କୋଉଠି ଖାଉଛି କି ହେଲା ସବୁ ଖାଇବନି କିଛି ଖାଇବନି ହେଲ କି ତାହେଲେ ତାକୁ ଟିକେ ସେ ଗୋଟେ ଦିଟା ମଞ୍ଜି ଖାଇଦେଲା ମାନେ ସେଇଟା କଥା ନାଙ୍ଗୁଡ଼ା ଦେଉଛ କହିବେ ନାଙ୍ଗୁଡ଼ା ଦେଲେ କଣ ମୁଁ ଚାପି ଦିଏ ସେତିକି ନାଇଁ ଖାଇବ ଦୁଃଖ ଦେଖିପାରିବ ମୁଁ ତାକୁ ଦେହରେ ବୁଲେଇ ଚାରିଆଡେ ବୁଲେଇକି ହେଲା ହଁ ସେ ପ୍ରାଣ ରୁ ତମ ଦେହରେ ବୁଲିବ ନାଇଁ କିଛି ଭଙ୍ଗା ହବ ନାହିଁ ଲାଗନି ଚାପି ଦବ କଥା ଧରିଛନ୍ତି ମଞ୍ଜି ଗୋଟେ ଖାଇଦେଲେ ସରିଲା ହେଲାନି ସେ ଖାଉ ନାହିଁ ନା ଦେଖୁଛ କି ସେ ଖାଉ ନାହିଁ ମଞ୍ଜି ଜାଣିଲ ମଞ୍ଜିଟା ଖାଉ ନାହିଁ ସେଇଥିପାଇଁ ଗୋଟେ ମଞ୍ଜି ଖାଇଲେ ଶୁଣନ୍ତା ନ ଧରିକି ଦେଲେ ହବନି ନ ଚାପିକି ଦେଲେ ଖାଇବନି ସେ ଚାଲି ତ ଯିବ କଣ ଖାଇବ ତାହେଲେ ବାନ୍ଧିକି ଦେଲେ ଖୁଆ ଭାଙ୍ଗନି କହିଲି କଣ ପାଇଁ କିଛି କିଛି ନାହିଁ ଆଉ ଦରକାର ନାହିଁ ସେ ଗୋଟେ ମଞ୍ଜି ଖାଇଲା ମାନେ ସରିଲା ଖେଞ୍ଚି ଦଉଛି ତଥାପି ପୁଷା ସେ ପିଲା ଜଣକ ସେଇଥିପାଇଁ ତାକୁ ମାରିବାର ନାହିଁ ମୁଁ ତାଙ୍କ ଆଇନ ସାଙ୍ଗେ ମାରନି ପ୍ରେଗନେଣ୍ଟ ଅଛି ନା ସତ କଥା ପ୍ରେଗନେଣ୍ଟ ଅଛି ମାରିଦେବ କି ହେଇନି ଏଇ ନକାଟାକୁ ନେଇକି ତା ମୁହଁ ପାଖରେ ରଖନ୍ତୁ ଏଇ ଖାଉଛି ନାହିଁ ବୁଝିଲ ତା ଦେହ ନକା ବସିଗଲା ଖାଇଛି ଖାଇଛି ବାଟର ଛାଡ଼ିଦିଅ ଛାଡ଼ିଦିଅ ରାଗ କହିଲେ କିଛି ହବନି ଆଉ ନା ଲଙ୍କା ଗୋଟେ ଖାଇଦେଲା ମାନେ ସେ ଚାଲିବ ଦେହ ରାଗ କିଏ ଖାଇଲା ତାକୁ ଗୋଟେ ଲଙ୍କା ଖାଇଦେଲେ ସରିଲା ଗୋଟେ ଲଙ୍କା ଛାଡ ଛାଡ ଚାଲ ଲଙ୍କା ଖାଇନି ସେ ଭୁଲିଯିବ ଏ ମତେ ଡର ଲାଗୁଛି ବାଡିଆ ହେଲା ଏଇଠି ରଣା ସାପ
ଦିବ୍ୟରେ ବିଛା ବାହାରିଲାଣି ରାଗ ଖାଇଲେ ଇଏ ଫୋଡ଼ିବନି କେତେ ସମୟ ଯାଏ ଗୋଟେ ମଞ୍ଜି ଖାଇବାର ଅଛି ଭବିଷ୍ୟତ ଅନ୍ଧାର କରିଦେବୁ ଦେଖିକି ଅନ୍ଧାର କଲେ ଲାଇଟ୍ ଅଛି ପକେଇବା ଆଲୁଅ କରିବା ଆଉ କଣ କରିବା ସବୁ ପ୍ରକାର ଗୁଣିଆ ଏଠି ଅଛନ୍ତି ସବୁ ପ୍ରକାର ଗୁଣିଆ ଅଛନ୍ତି ଆଉ ଭାଙ୍ଗିଲା ମାନେ ଧରିବି ତା ମୂଲ୍ୟ କିଛି ନାହିଁ ନା ଟିକେ ରହିବ ଫେର ତ ସେ ବିଷ ବାହାରିବ ବାପା ସିଏ କେମିତି ହଉଛି ବୁଝ ନା କାମୁଡ଼ିବନି କଣ ହେଇଯିବ ଇଏ ହଉଛି